ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଆଜି ଉଠିବା ବହୁତ ଲେଟ୍ ହେଇଗଲା, କାହିଁକିନା ମୋ ଦେହ ବହୁତ ଖରାପ। ତେଣୁ ମୁଁ ସକାଳୁ ଆଜି ଉଠି ପାରିଲିନି। ଆଉ ଏବେ ଦେଖନ୍ତୁ, ମୁଁ କମଳଟା ଭାଙ୍ଗି ଦେଉଛି, କାହିଁକିନା ଉଠିଲା ମାତ୍ରେ ନ ଭାଙ୍ଗିଲେ ବହୁତ ସାଡ଼େ ପାଟି କରିବ। ଭଙ୍ଗାଭଙ୍ଗି କରିଦେଇ ଥୋଇ ଦେଇକି ପଳେଇ ଆସିଲି ପୁଅକୁ ଖାଇବାକୁ ଦେବା ପାଇଁ, କାହିଁକିନା ସକାଳୁ ଉଠିଲେ ମାନେ ମୋ ପୁଅକୁ ମୁଁ ଆଗ ଖାଇବାକୁ ଦିଏ। ଆଜି ତ ବହୁତ ଲେଟ୍ ହେଇଗଲା ତାର ଖାଇବା। ଦେଖୁନାହାନ୍ତି, ଖାଇଲା ବେଳେ କେତେ ନଖରାମି। ଦେନ୍ ଖୁଆଇକି ତା ପାଇଁ ପଳେଇ ଆସିଲି ସେଉ ସିଝା ଟିକେ କରିବା ପାଇଁ, କାରଣ 10ଟା ବେଳ ଭିତରେ ସେ ସେଉ ସିଝା ଖାଇବ। ମୁଁ ସିଝେଇକି ସେଉଟା ରଖିଦେବି। ସେଉଟା ମୁଁ କାଟିଦେଲି। କାଟିକି ଯାଇକି ଗ୍ୟାସ୍ରେ ମୋତେ ସିଝେଇବାର ଅଛି, କାହିଁକି ନା ଟାଇମ୍ରେ ତାକୁ ନ ଖାଇବାକୁ ଦେଲା ସେ ବହୁତ ଝଡ଼ିଗଲାଣି। ଦେଖନ୍ତୁ, ମୁଁ ଏବେ ଫାଇନାଲି ଗ୍ୟାସ୍ ଲଗେଇକି ସେଉଟା ଏଇ ଗୋଟେ କଂସାରେ ବସେଇ ଦେଉଛି। ସେ ସମୟ ଭିତରେ ସେ ତାର ହେଇଯିବ। ମୁଁ ଏବେ ଆସିଲି ପୁଅକୁ ଟିକେ ଗାଧେଇ ଦେଇକି, ଡ୍ରେସ୍ ପିନ୍ଧେଇକି, ଟିକେ ଲୁଣ ଦେଇଦେଲି ପାଟିରେ ଖାଇବା ପାଇଁ, କାହିଁକିନା ବହୁତ ଥଣ୍ଡା ହେବ, ଛୋଟ ଛୁଆ। ଆଉ ଏଠି ସେଉ ସିଝାଟା ମୋର ଥଣ୍ଡା କରିବା ପାଇଁ ମୁଁ ଥୋଇ ଦେଇଥିଲି ଫ୍ୟାନ୍ ତଳେ। ଥଣ୍ଡା ହେଇଗଲା, ତାକୁ ମୁଁ ଚକଟିକି ତାକୁ ଖୁଆଇଦେଲି। ମୁଁ ଟିକେ ବରା ଖାଇକି ପଳେଇ ଆସିଲି ଏଠି ଲଞ୍ଚ ପାଇଁ ରୋଷେଇ କରିବା ପାଇଁ। ଏଠି ଆମର ମାଛ ତରକାରୀ ହେଇଛି, ବଢ଼ିଆ ତରକାରୀ, ଏଇଟା ଚୁଲିରେ ହେଇଛି। ମୋର ଫାଇନାଲି ରେଡ଼ି। ସବୁ କାମ ସରିଲା ପରେ ମୁଁ ଆଜି ଟିକେ ଚୁଟି କାଟିଲି। ଚୁଟି ବି ମୋର ବହୁତ ଲଙ୍ଗ୍ ଥିଲା, ମଝିରେ କାଟି ଦେଇଥିଲି, ଆଉ ଟିକେ ସାଇଜ୍ ନଥିଲା। ଆଉ ଟିକେ ମୋ ଭଉଣୀକି କହିଲି ଟିକେ ସାଇଜ୍ କରିବା ପାଇଁ। ବୋଉ ଏଠି ଦେଖିକି କହୁଛି, ମାନେ ସାଇଜ୍ ହେଲା କି ନାହିଁ। ଦେଖନ୍ତୁ, ଆପଣମାନେ କହିବେ କମେଣ୍ଟରେ ସାଇଜ୍ ହେଇଛି ନା ନାହିଁ। ଏଇ ଯେଉଁ ଚୁଟି ସବୁ କାଟିଥିଲି, ନେଇକି ଡ୍ରେନ୍ରେ ପକେଇଦେଲି। ଦେନ୍ ମୁଁ ଗାଧେଇ ପାଧେଇ ପଳେଇ ଆସିଲି, କାହିଁକିନା ଆଜି ମୁଁ ସକାଳୁ ଗାଧେଇ ପାରିଲିନି, ଏତେ କାମ ଥିଲା। ଚୁଟି ଟିକେ ଆସିକି କୁଣ୍ଡଉଛି, କାରଣ ଚୁଟିଟା ଟିକେ ସାଇଜ୍ ଦେଖୁଛି ହେଲେ ହେଇଛି ନା ନାହିଁ। ଚୁଟିଟା କୁଣ୍ଡେଇ ଦେଇକି ନା ଟିକେ ମୁଁ ପରଫ୍ୟୁମ୍ ୟୁଜ୍ କଲି, କାହିଁକିନା ଟିକେ ଭଲ ଲାଗିବ, ସେଥିପାଇଁ ଟିକେ ୟୁଜ୍ କଲି। ଯେମିତି ଗୋଟେ ମାନେ ଶୀତ ଦିନେ ଟିକେ ମାନେ ସ୍ମେଲ୍ ଆସେ, ସେଥିପାଇଁ ମୁଁ ଟିକେ ପରଫ୍ୟୁମ୍ ପକେଇକି ଟିକେ, ଯେହେତୁ ମାନେ ଶୀତ ଦିନ ଚାଲିଛି, ମାନେ ଆପଣମାନେ ତ ଜାଣିଥିବେ ଡ୍ରାଏ ସ୍କିନ୍ ମାନଙ୍କର କେତେ ପ୍ରୋବ୍ଲେମ୍। ଆଉ ମୋର ବି ତ ବହୁତ ଡ୍ରାଏ ସ୍କିନ୍, ଆଉ ମୁଁ ନିଜର ଫେସ୍ର କୌଣସି କେୟାର ବି ନେଇପାରୁନି। ଆଉ ଟିକେ ଖାଲି ଟିକେ କ୍ରିମ୍ ଲଗେଇ ଦେଉଛି। ମୋର କୌଣସି ମେକଅପ୍ ଜିନିଷ ନାହିଁ କି ମୁଁ କିଛି ମେକଅପ୍ ହୁଏନି। ଏଠି କ୍ରିମ୍ଟା ଲଗେଇକି ପଳେଇ ଆସିଲି ଖାଇବା ପାଇଁ, କାହିଁକିନା ଆଜି ଦୁଇ ତିନିଟା ବରା ଖାଇଥିଲି ଆଉ ମାଛ ତରକାରୀ ଭାତ ଆଜି ମୁଁ ଲଞ୍ଚ କରିଦେଲି। ସନ୍ଧ୍ୟାରେ ଟିକେ ଆପେଲ୍ ଖାଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଫଲୋ।